ଚଢୁଛି ମାଙ୍କଡ ମାଙ୍କଡ ଚଢୁଛି ସମୁ ଚଢୁଛି ସମୁ କଣ ଯାଉଛନ୍ତି ମାଙ୍କଡ ଚଢୁଛି ମାଙ୍କଡ ପଡିଛି ଗଛରେ ଚଢିଛି ସମୁ କଣ କହୁଛି ମାଙ୍କଡ ଚଢିଛି ଗଛରେ ସେଇଟା ସପଳ ପଡିଯାଇଛି ରେ ମୁଁ ଖାଉନି କୁକୁଡ଼ା ବରାବର ରୁଷିଆ ବେଟା ମୁର୍ଷା ବେଟା ଠିକ ଅଛି ଅମାନ୍ୟ ନାହିଁ ତ ବିମଳ ବାବାରେ ଗଛ ଚଢା ହଁ ବିଲରେ ଟୁପେ ପାଣି ନାହିଁ ମାଛରେ ବଇଥରେ ବିଲରେ ଛେଦେଇଦବା ହଁ ରେ ମାଛ ଛେଦେଇଦବା ବିଲକୁ କମ ଦିଆଯାଇଛି ଖାଇବୁନି ଆଉ ଖାଇବା କଥା ନା ଏଇଟା ଦାଗିନି ତ ଏଇଟା ଦାଗିବା କଥା ନା ଆଉ ଏଇ ପିଠିଟା ଦାଗିବା କିଛି ଦାଗିବା କଥା ନୁହଁ ଏଇଟା ତା ଭିତରେ ମସଲା ରାଗ ମାରି ଏଇଟା ଦାଗିଲେ ଏଇଟା ସବୁ ଲାଗିବ ଉପରେ ସବୁ ମଟର ନହେଲେ କିଛି ପାବ ନାହିଁ ତେଲଟା ଅଛି ଛୋଟ ବ୍ଲଗର ଭାଇ ସବସ୍କ୍ରାଇବ କର ଭାଇ ଦେଇଛନ୍ତି ଚିକେନ ଭାଇ ଦେଇଛନ୍ତି ମସଲା ଆଉ ଏଇ ଜଣକ ଆସିଛନ୍ତି କାଠ ଭାଙ୍ଗି ଏ ବାବୁ ଆମର ଗେଷ୍ଟ ଆଉ ଏଇ ଜଣକ ଆମର ଚୁଲିଆଳ ତାଙ୍କ କାମ ଚୁଲି ଜାଳିବେ ଏଇ ବାବୁ ଜଣକ ଯାହା କହିବେ ଆଉ ଇଏ ଆମର ଦେଖନ୍ତୁ ଆମର ଅତିଥି ଦେବ ଭବ ବେଶୀ ଭଲ ଲାଗିବନି ଆଗ ତ କରିଛି ତ ଭାଇ ଚୋରା ଲେମ୍ବୁ ହେଇଛି ପୁରା ପାଟିକି ମୁଁ ଧରିଛି ରହ ମୁଁ ଗୋଟେ ଫଟୋ ଉଠା ଏଇ ଖଲି ଚାରିପଟେ ଟିକେ ରହିବ ଯାହା ଟିକେ ରହିବ ଲେଗ ପିସ୍ ଆମେ ନେଇଥିଲେ କିନ୍ତୁ ହେଲା କଣ ଟିକେ ଭିତରୁ ହଲଚଲ କରନି ଦେଖି ସେଟା ପକେଇ ଯା ଆଲୋ ଚୋବେଇ ଦେ ଭିଡିଓ ଅଛି ଭିଡିଓ ଆଡେ ଖାଉନନି କି ରମେ ଟିକେ ଲଙ୍କାରା ଖଣ୍ଡିଆ ହେଇଯିବ ready ମାଙ୍କଡ ଦିଏ ରବ ନାଇଁ ଆମେ ବଳି ତ ଖାଇବା ଲେମ୍ବୁଟା ଚୋବେଇ ଖାଇବା
ଭାଇଚାରା କି ପଇସା ପଇସା ଦାରୁ ପ୍ରଥମ ନେବୁଡା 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 ଓ ସେ ଖାଲି ଥଣ୍ଡା ଟେ ଦିଅ ନାଇଁ ନା ଥଣ୍ଡା ଦେବି ପଇସା ଦେଖି ପଡୁଛି କଣ କରିବା ରେଖାଟା ମାଡ଼ିଲ ଆମେ ଯଦି ଖାଉଛେ ଆମ କଥା ଅଛି ନାଇଁ ଆଉ କରିବୁ ହଁ ଆଉ କରିବୁ ବୋତଲ ଏଇପଟେ ଦେଖେଇଦେବ ମଦ କହିବା ଲୋକ ନାଇଁ ନାଇଁ ମଦଟା ଏଟା ତଳ ଆଡେ ଓହଳିଛି ଫଟୋ ଉଠିବ ଷ୍ଟୋରି ଦେବି ବନ୍ଦ କରିଦେବି ହଁ ଏଟା ବନ୍ଦ